ଏବେ ଦିଲ୍ଲୀ ପୁଲିସର ଲେଡି ସବ୍ ଇନ୍ସପେକ୍ଟର ପ୍ରିୟଙ୍କା ଶର୍ମାଙ୍କୁ ନେଇ ଚର୍ଚ୍ଚା। ଏନକାଉଣ୍ଟରରେ ଭାଗ ନେଇଥିବା ପ୍ରଥମ ମହିଳା ପୁଲିସ ଭାବରେ ରହିଛନ୍ତି ଚର୍ଚ୍ଚାରେ। ଏନକାଉଣ୍ଟର କରି ଗିରଫ କରିଛନ୍ତି ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲକୁ। ହିଷ୍ଟ୍ରି ସିଟର କ୍ରିମିନାଲଙ୍କ ମୁଣ୍ଡ ଉପରେ ଥିଲା 550,000 ଟଙ୍କାର ପୁରସ୍କାର। ପୁଲିସବାଲାଙ୍କ ସାହସିକତା କଥା ପଡ଼ିଲେ ସମସ୍ତଙ୍କ ମନକୁ ଆସେ ବଲିଉଡ ସିନେମାର ପୁଲିସ ଚରିତ୍ର ସିଂଘମ। ବଡ଼ ବଡ଼ ଅପରାଧୀଙ୍କ ହୋସ ଉଡ଼ିଯାଏ ସିଂଘମର ନାଁ ଶୁଣିଲେ। ତେବେ ସିନେମାରେ ନୁହେଁ, ସତ ଜୀବନରେ ମଧ୍ୟ ଏମିତି ପୁଲିସ ଅଫିସର ଏବଂ କର୍ମଚାରୀ ଥାଆନ୍ତି ଯେଉଁମାନେ ବଡ଼ ବଡ଼ ଅପରାଧୀ ତଥା ହିଷ୍ଟ୍ରି ସିଟରଙ୍କୁ ଏନକାଉଣ୍ଟର କରି ଜମପୁର ନହେଲେ ମାମୁଘର ପଠାଇ ଦେଇଥାନ୍ତି। ତେବେ ଏସବୁରେ ପୁରୁଷ ପୁଲିସଙ୍କ କାରନାମା ବାବଦରେ ଅନେକ ସମୟରେ ଜାଣିବାକୁ ମିଳିଥିବା ବେଳେ ଏବେ ଜଣେ ମହିଳା ପୁଲିସ ଖବରର ସରନାମା ପାଲଟିଛନ୍ତି, ଯାହାକୁ କୁହାଯାଉଛି ଲେଡି ସିଂଘମ। ସେହି ଲେଡି ସିଂଘମ ହେଉଛନ୍ତି ଦିଲ୍ଲୀ ପୁଲିସର ସବ୍ ଇନ୍ସପେକ୍ଟର ପ୍ରିୟଙ୍କା ଶର୍ମା। ମହାରାଷ୍ଟ୍ରର ଦୁଇ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ରୋହିତ ଚୌଧୁରୀ ଏବଂ ତାର ସହଯୋଗୀ ପରବିନ ଦିଲ୍ଲୀରେ ରହୁଥିବାର ସୂଚନା ମିଳିଥିଲା। ଏମାନଙ୍କ ମୁଣ୍ଡ ଉପରେ ଥିଲା ଯଥାକ୍ରମେ 350,000 ଏବଂ 2,00,000 ଟଙ୍କାର ପୁରସ୍କାର। ଦୁଇ ଅପରାଧୀଙ୍କୁ ଧରିବା ପାଇଁ ଦିଲ୍ଲୀ ପୁଲିସ ତରଫରୁ ଏକ ଗୁପ୍ତ ବୈଠକ ବସିଥିଲା ଏବଂ ଅପରେସନ ପାଇଁ ଦାୟିତ୍ୱ ଦିଆଯାଇଥିଲା ପ୍ରିୟଙ୍କାଙ୍କୁ। ଅପରାଧୀଙ୍କ ଗତିବିଧି ସମ୍ପର୍କରେ ଖବର ପାଇ ନିଜ ଟିମ୍ ସହ ଭୋର 4:30 ସମୟରେ ପ୍ରଗତି ମୈଦାନରେ ପହଞ୍ଚିଥିଲେ ପ୍ରିୟଙ୍କା। ସୁରକ୍ଷା ପାଇଁ ପିନ୍ଧିଥିଲେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ତାପରେ ଆରମ୍ଭ ହୋଇଯାଇଥିଲା ଏନକାଉଣ୍ଟର। ଦୁଇ ପଟରୁ ଚାଲିଥିଲା ଗୁଳି। ପ୍ରିୟଙ୍କା ଏବଂ ତାଙ୍କ ଟିମ୍ରେ ଜଣେ ପୁଲିସ ଦେହରେ ମଧ୍ୟ ଗୁଳି ବାଜିଥିଲା, ମାତ୍ର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଯୋଗୁଁ ଅଳ୍ପକେ ବଞ୍ଚିଯାଇଥିଲେ ସେମାନେ। ଶେଷରେ ପ୍ରିୟଙ୍କାଙ୍କ ବନ୍ଧୁକରୁ ବାହାରିଥିବା ଗୁଳିଗୁଡ଼ିକ ବାଜିଥିଲା ଦୁଇ ଅପରାଧୀଙ୍କ ଗୋଡ଼ରେ। ଆଉ ଖସିଯିବାର ଉପାୟ ନଥିଲା, କାର୍ ସହ ଗିରଫ ହୋଇଥିଲେ ଅପରାଧୀ। ଆହତ ଅବସ୍ଥାରେ ଦୁହେଁ ଏବେ ଚିକିତ୍ସିତ ହେଉଛନ୍ତି ରାମ ମନୋହର ଲୋହିଆ ହସ୍ପିଟାଲରେ। ଅପରାଧୀଙ୍କୁ ମକୋବା ମହାରାଷ୍ଟ୍ର କଣ୍ଟ୍ରୋଲ ଅଫ୍ ଅର୍ଗାନାଇଜ୍ଡ କ୍ରାଇମ୍ ଆକ୍ଟ ଆଇନରେ ଗିରଫ କରାଯାଇଛି। ସଫଳ ହୋଇଛି ପ୍ରିୟଙ୍କାଙ୍କ ଅପରେସନ, ଏଥିପାଇଁ ଅନେକ ପ୍ରଶଂସା ସାଉଣ୍ଟିଛନ୍ତି ସେ। କୌଣସି ଏନକାଉଣ୍ଟରରେ ଭାଗ ନେବାରେ ସେ ପାଲଟିଛନ୍ତି ପ୍ରଥମ ମହିଳା ପୁଲିସ। ଲେଡି ସିଂଘମ ଭାବରେ ଏବେ ବେଶ୍ ନାଁ କମେଇଛନ୍ତି ଦେଶରେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।